ଜୟ ଜଗନ୍ନାଥ ବନ୍ଧୁଗଣ। ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଆସନ୍ତା ଏପ୍ରିଲ 1ରୁ 10 ତାରିଖ ମଧ୍ୟରେ ଆପଣଙ୍କ ଜୀବନରେ ଏମିତି କିଛି ଘଟିବାକୁ ଯାଉଛି ଯାହା ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। ଶନିଦେବଙ୍କ କୃପାରୁ ଆପଣଙ୍କୁ କେଉଁଠି ଅଚାନକ ଧନ ପ୍ରାପ୍ତି ହେବ ଏବଂ କେଉଁ ଶୁଭ ଖବର ଆପଣଙ୍କ ଦ୍ୱାର ମୁହଁକୁ ଆସିବ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ବିସ୍ତାର ଭାବରେ କହିବି। କିନ୍ତୁ ମନେ ରଖନ୍ତୁ, ଏହି 10 ଦିନ ଭିତରେ ଗ୍ରହମାନଙ୍କର ଏମିତି ଏକ ବିପଦଜନକ ସ୍ଥିତି ବନୁଛି ଯେଉଁଥିପାଇଁ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଆଜିର ଏହି 10 ମିନିଟର ବିଶେଷ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କୁମ୍ଭ ରାଶିର ଲୋକଙ୍କ ବିଷୟରେ 5ଟି ସତ କଥା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ ଏବଂ ପାରିବାରିକ ଜୀବନ କେମିତି ରହିବ। ଏବଂ ଭିଡ଼ିଓ ଶେଷରେ ମୁଁ ଏମିତି ଏକ ଚମତ୍କାରୀ ଗୁପ୍ତ ପ୍ରତିକାର କହିବି ଯାହାକୁ କଲେ ଆପଣଙ୍କ ସବୁ ଅଟକି ରହିଥିବା କାମ ଚୁଟକିରେ ପୂରଣ ହେବ। ତେଣୁ ଭିଡ଼ିଓଟିକୁ ଜମା ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର କରି ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣ ଜଗନ୍ନାଥଙ୍କର ପ୍ରକୃତ ଭକ୍ତ ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଏପ୍ରିଲ 1 ତାରିଖରୁ 10 ତାରିଖ ମଧ୍ୟରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ରହମାନଙ୍କର ସ୍ଥିତି ଅତ୍ୟନ୍ତ ଚମତ୍କାର ହେବାକୁ ଯାଉଛି। ଶନିଦେବଙ୍କ ସ୍ଥିତି କ'ଣ ରହିଛି? ଶନିଙ୍କ ନିଜ ରାଶିରେ ଚଳନ। କୁମ୍ଭ ରାଶିର ଅଧିପତି ଶନିଦେବ ନିଜ ରାଶିରେ ଅର୍ଥାତ୍ କୁମ୍ଭ ରାଶିରେ ହିଁ ଅବସ୍ଥାନ କରିଛନ୍ତି, ଯାହାର ଅର୍ଥ ହେଉଛି ଯେଉଁମାନେ ବହୁତ ପରିଶ୍ରମ କରୁଥିଲେ କିନ୍ତୁ ଫଳ ପାଉନଥିଲେ ସେମାନଙ୍କୁ ଏବେ ପରିଶ୍ରମ ସଠିକ୍ ଫଳ ମିଳିବାକୁ ଯାଉଛି। ଶୁକ୍ର ଓ ବୃହସ୍ପତିଙ୍କ ଶୁଭ ଦୃଷ୍ଟି କ'ଣ ରହିଛି? ଏହି ସମୟରେ ଶୁକ୍ର ଏବଂ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଆପଣଙ୍କ ଭାଗ୍ୟସ୍ଥାନ ଓ ଆୟ ସ୍ଥାନ ଉପରେ ରହିବ, ଯାହାକି ଆପଣଙ୍କର ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଛି। ଯଦି କୌଣସି ଜାଗା ବା ସମ୍ପତ୍ତି ବିକ୍ରି କରିବାକୁ ଚାହୁଁଥିଲେ ତେବେ ଏହି 10 ଦିନ ଭିତରେ ଭଲ ଡିଲ୍ ମିଳିପାରେ। ମଙ୍ଗଳଙ୍କ ପ୍ରଭାବ କ'ଣ ରହିଛି? ମଙ୍ଗଳ ଗ୍ରହଙ୍କ ସ୍ଥିତି ଯୋଗୁଁ ଆପଣଙ୍କ ମନରେ ଟିକେ ରାଗ ବା କ୍ରୋଧ ବଢ଼ିପାରେ। ଏପ୍ରିଲ 1ରୁ 10 ମଧ୍ୟରେ ଗାଡ଼ି ଚଳାଇବା ବେଳେ ଏବଂ କାହା ସହ କଥା ହେବା ବେଳେ ସଂଯମତା ରକ୍ଷା କରନ୍ତୁ। ରାଗରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ରାହୁଙ୍କ ସ୍ଥିତି କ'ଣ ରହିଛି? ରାହୁଙ୍କ ପ୍ରଭାବ ଯୋଗୁଁ ଆପଣଙ୍କୁ ଲାଗିବ ଯେ କାମ ସବୁ ଶୀଘ୍ର ହୋଇଯିବ, କିନ୍ତୁ ଶେଷ ମୁହୂର୍ତ୍ତରେ ଟିକେ ବାଧା ଆସିପାରେ, ତେଣୁ ଧୈର୍ଯ୍ୟ ହରାଇବେ ନାହିଁ। ବନ୍ଧୁଗଣ, କୁମ୍ଭ ରାଶିରେ ଏବେ ଶଶ ମହାପୁରୁଷ ଯୋଗ ବନୁଛି। ଶନିଦେବ ନିଜେ ଘରେ ବସି ଆପଣଙ୍କ ଜୀବନର ସବୁଠୁ ବଡ଼ ସମସ୍ୟାକୁ ଦୂର କରିବାକୁ ଚାହୁଁଛନ୍ତି। ଯଦି ଆପଣଙ୍କ ଋଣ କରଜ ଅଛି ତେବେ ଏପ୍ରିଲ 1ରୁ 10 ତାରିଖ ମଧ୍ୟରେ ଆପଣଙ୍କୁ ଏମିତି କିଛି ରାସ୍ତା ମିଳିବ ଯାହାଦ୍ୱାରା ଆପଣ ମୁକ୍ତି ପାଇପାରିବେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରକୃତରେ କେମିତି ହୋଇଥାନ୍ତି। ମନର କଥା ମନରେ ରଖନ୍ତି। କୁମ୍ଭ ରାଶିର ଲୋକମାନେ ବହୁତ ଶାନ୍ତ ଦେଖାଯାଉଥିଲେ ବି ସେମାନଙ୍କ ମନ ଭିତରେ କ'ଣ ଚାଲିଛି ତାହା କେହି ସହଜରେ ଜାଣିପାରନ୍ତି ନାହିଁ। ସେମାନେ ସବୁ କଥା ସମସ୍ତଙ୍କ ଆଗରେ ପ୍ରକାଶ କରନ୍ତି ନାହିଁ। ସାହାଯ୍ୟ କରିବାରେ ଆଗୁଆ ରୁହନ୍ତି। ସେମାନେ ନିଜ ସ୍ୱାର୍ଥ ଅପେକ୍ଷା ଅନ୍ୟର ସାହାଯ୍ୟ କରିବାକୁ ଅଧିକ ଭଲ ପାଆନ୍ତି। ଯଦି କେହି ଅସୁବିଧାରେ ଥାଏ ତେବେ କୁମ୍ଭ ରାଶିର ଲୋକେ ନିଜ ପାଖରେ କିଛି ନଥିଲେ ବି ଅନ୍ୟକୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତି। ଏମାନେ ବହୁତ ସ୍ୱାଭିମାନୀ ହୋଇଥାନ୍ତି। କାହା ପାଖରେ ହାତ ପାତିବା କିମ୍ବା କାହାକୁ ମାଗିବା ଏମାନଙ୍କର ଆଦୌ ପସନ୍ଦ ନୁହେଁ। ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଏମାନେ ବେଶୀ ଗୁରୁତ୍ୱ ଦିଅନ୍ତି। ଶୀଘ୍ର ବିଶ୍ୱାସ କରିଦିଅନ୍ତି। କୁମ୍ଭ ରାଶିର ସବୁଠୁ ବଡ଼ ଦୁର୍ବଳତା ହେଉଛି ଏମାନେ ଲୋକଙ୍କୁ ବହୁତ ଶୀଘ୍ର ବିଶ୍ୱାସ କରନ୍ତି, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଏମାନଙ୍କୁ ଧକ୍କା ମିଳେ କିମ୍ବା ଅନେକ ମନ କଷ୍ଟ ପାଆନ୍ତି। ଯଦି କୁମ୍ଭ ରାଶିର ଲୋକ କୌଣସି କାମ କରିବେ ବୋଲି ଥରେ ମନେ ମନେ ସ୍ଥିର କରନ୍ତି ତେବେ ସେହି କାମକୁ ପୁରା ନ କରିବା ଯାଏଁ ସେମାନେ ଶାନ୍ତିରେ ବସନ୍ତି ନାହିଁ। ବନ୍ଧୁଗଣ, କୁମ୍ଭ ରାଶି ବିଷୟରେ ମୁଁ କହିଥିବା ଏହି 5ଟି କଥା ମଧ୍ୟରୁ ଆପଣଙ୍କ ସହ କେଉଁଟି ମିଶୁଛି ତା କମେଣ୍ଟ ବକ୍ସରେ 100% ସତ ବୋଲି ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଏହି 10 ଦିନ କୁମ୍ଭ ରାଶିର ଛାତ୍ରଛାତ୍ରୀ ଏବଂ ଚାକିରିଜୀବୀ ମାନଙ୍କ ପାଇଁ କେମିତି ରହିବ। ଶିକ୍ଷା କ'ଣ ରହିଛି? କୁମ୍ଭ ରାଶିର ଛାତ୍ରଛାତ୍ରୀ ମାନଙ୍କ ପାଇଁ
ଏପ୍ରିଲ 1ରୁ 10 ତାରିଖ ମଧ୍ୟରେ ବୁଧ ଏବଂ ବୃହସ୍ପତିଙ୍କ ଶୁଭ ପ୍ରଭାବ ରହିଛି। ଯେଉଁମାନେ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ସେମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସମୟ। ଆପଣଙ୍କର ଏକାଗ୍ରତା ବଢ଼ିବ ଏବଂ ପଢ଼ାପଢ଼ିରେ ମନ ଲାଗିବ। ଯଦି ଆପଣ ବିଦେଶକୁ ଯାଇ ପଢ଼ିବାକୁ ଚାହୁଁଛନ୍ତି ତେବେ ଏହି 10 ଦିନ ଭିତରେ ଆପଣଙ୍କୁ କୌଣସି ଶୁଭ ଖବର ମିଳିପାରେ। କ୍ୟାରିୟର ଓ ଚାକିରି କ'ଣ ରହିଛି? ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି ସେମାନଙ୍କୁ ଏପ୍ରିଲ 5ରୁ 9 ତାରିଖ ଭିତରେ କୌଣସି ବଡ଼ କମ୍ପାନୀରୁ ଅଫର୍ ମିଳିବାର ସମ୍ଭାବନା ଅଛି ଏବଂ ଆପଣଙ୍କର ପ୍ରମୋସନ୍ କିମ୍ବା ଦରମା ବଢ଼ିବାର ଯୋଗ ବନୁଛି। ବ୍ୟବସାୟ କ'ଣ ରହିଛି? ଯଦି ଆପଣ କୌଣସି ଛୋଟ ବା ବଡ଼ ବ୍ୟବସାୟ କରୁଛନ୍ତି ତେବେ ଏହି 10 ଦିନ ଭିତରେ କୌଣସି ନୂଆ ଯୁକ୍ତି ବା ନୂଆ ଡିଲ୍ ସାଇନ୍ କରିପାରନ୍ତି। ହେଲେ ମନେ ରଖନ୍ତୁ, କୌଣସି ଅଜଣା ବ୍ୟକ୍ତିଙ୍କ ଉପରେ ଅତି ଶୀଘ୍ର ବିଶ୍ୱାସ କରି ବଡ଼ ଧରଣର ନିବେଶ କରନ୍ତୁ ନାହିଁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଏହି 10 ଦିନ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେମିତି ରହିବ ଏବଂ କେଉଁ ରଙ୍ଗ ଓ ଅଙ୍କ ଆପଣଙ୍କ ଭାଗ୍ୟ ବଦଳାଇବାରେ ସାହାଯ୍ୟ କରିବ। ସ୍ୱାସ୍ଥ୍ୟ କ'ଣ ରହିଛି? ଏପ୍ରିଲ 1ରୁ 10 ତାରିଖ ମଧ୍ୟରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ଶନି 7.5ଙ୍କ ଯୋଗୁଁ ଆପଣଙ୍କୁ ଗୋଡ଼ ବ୍ୟଥା କିମ୍ବା ଆଣ୍ଠୁଗଣ୍ଠି ଯନ୍ତ୍ରଣା ଟିକେ ଅଧିକ ହୋଇପାରେ। ବିଶେଷ କରି ବୟସ୍କ ଲୋକମାନେ ଚଲାବୁଲା କଲାବେଳେ ସାବଧାନ ରୁହନ୍ତୁ। ଏହି ସମୟରେ ଆପଣଙ୍କୁ ମାନସିକ ଚାପ ଅଧିକ ଲାଗିପାରେ, କାମର ବୋଝ ଯୋଗୁଁ ନିଦ ଠିକରେ ହୋଇନପାରେ। ତେଣୁ ପ୍ରତିଦିନ ସକାଳେ 10 ମିନିଟ୍ ପ୍ରାଣାୟାମ କିମ୍ବା ଯୋଗ ନିଶ୍ଚୟ କରନ୍ତୁ। ଖାଦ୍ୟପେୟରେ ସାବଧାନ ରୁହନ୍ତୁ। ବାହାର ଖାଦ୍ୟ ଖାଇବା ଦ୍ୱାରା ପେଟ ଜନିତ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ କ'ଣ ରହିଛି? ଏହି 10 ଦିନ ପାଇଁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ନୀଳ ରଙ୍ଗ ଯାହାକି ବ୍ଲୁ ଏବଂ କଳା ରଙ୍ଗ ଯାହାକି ବ୍ଲାକ୍ ରଙ୍ଗ ସବୁଠାରୁ ଶୁଭ ରହିଛି। ଯଦି ଆପଣ କୌଣସି ଶୁଭ କାମରେ ବାହାରକୁ ଯାଉଛନ୍ତି ତେବେ ଏହି ରଙ୍ଗର ପୋଷାକ ପିନ୍ଧନ୍ତୁ କିମ୍ବା ନିଜ ପାଖରେ ଏହି ରଙ୍ଗର ଏକ ରୁମାଲ ନିଶ୍ଚୟ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ କାମରେ ସଫଳତା ମିଳିବ। ଶୁଭ ଅଙ୍କ କ'ଣ ରହିଛି? ଲକି ନମ୍ବର ଯାହାକି କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନିଦେବ। ଆପଣଙ୍କ ପାଇଁ 8 ଏବଂ 4 ଅଙ୍କ ଅତ୍ୟନ୍ତ ଭାଗ୍ୟଶାଳୀ ରହିବ। ଯଦି ଆପଣ କୌଣସି ନୂଆ କାମ ଆରମ୍ଭ କରୁଛନ୍ତି କିମ୍ବା କୌଣସି ଜରୁରୀ ତାରିଖ ବାଛୁଛନ୍ତି ତେବେ ଏହି ଅଙ୍କଗୁଡ଼ିକ ଆପଣଙ୍କ ପାଇଁ ଅଧିକ ଶୁଭ ଫଳ ପ୍ରଦାନ କରିବ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଏହି 10 ଦିନ ଆପଣଙ୍କ ପାରିବାରିକ ଜୀବନ ପାଇଁ କେମିତି ରହିବ। ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ। କୁମ୍ଭ ରାଶିର ଦମ୍ପତିମାନଙ୍କ ପାଇଁ ଏପ୍ରିଲ 1ରୁ 10 ତାରିଖ ମଧ୍ୟରେ ମିଶ୍ରିତ ଫଳ ମିଳିବ। ଶୁକ୍ରଙ୍କ ପ୍ରଭାବ ଯୋଗୁଁ ଆପଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, କିନ୍ତୁ ମଙ୍ଗଳଙ୍କ ଦୃଷ୍ଟି ଯୋଗୁଁ ଛୋଟ ଛୋଟ କଥାକୁ ନେଇ ଯୁକ୍ତିତର୍କ ହୋଇପାରେ। ଯଦି ଆପଣଙ୍କ ଜୀବନସାଥୀ କୌଣସି କଥାରେ ରାଗି ଯାଉଛନ୍ତି ତେବେ ଆପଣଙ୍କୁ ଧୈର୍ଯ୍ୟ ରଖନ୍ତୁ। କଥାରେ ପୁରୁଣା କଥାକୁ ଟାଣନ୍ତୁ ନାହିଁ। ଏହି 10 ଦିନ ମଧ୍ୟରେ ଆପଣ କୌଣସି ପବିତ୍ର ସ୍ଥାନ ବା ମନ୍ଦିରକୁ ଯାତ୍ରା କରିପାରନ୍ତି, ଯାହାଦ୍ୱାରା ସମ୍ପର୍କ ମଜବୁତ ହେବ। ପାରିବାରିକ ସମ୍ପର୍କ କ'ଣ ରହିଛି? ଯଦି ପରିବାରରେ ବାପା ଓ ମାଙ୍କ ସହ କୌଣସି ମନୋମାଳିନ୍ୟ ଚାଲୁଥିଲା ତେବେ ଏହି 10 ଦିନ ଭିତରେ ସବୁ ସମସ୍ୟା ଦୂର ହୋଇଯିବ। ଭାଇ ଓ ଭଉଣୀଙ୍କ ତରଫରୁ ଆପଣଙ୍କୁ ବଡ଼ ଧରଣର ସାହାଯ୍ୟ ମିଳିପାରେ। ପରିବାରରେ କେହି ଜଣେ ସଦସ୍ୟଙ୍କୁ ଚାକିରି କିମ୍ବା ବ୍ୟବସାୟରେ ସଫଳତା ମିଳିବ, ଯାହାଦ୍ୱାରା ଘରର ମାହୋଲ ବହୁତ ଖୁସି ରହିବ। ସାବଧାନତା କ'ଣ ରହିଛି? ଘରର କୌଣସି ବୃଦ୍ଧ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ବଢ଼ିପାରେ, ତେଣୁ ସେମାନଙ୍କର ସେବା କରନ୍ତୁ, ସେମାନଙ୍କ ଆଶୀର୍ବାଦ ନିଅନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି ବିଶେଷ ଗୁପ୍ତ ପ୍ରତିକାର ବିଷୟରେ ଯାହା ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟକୁ ଦୂର କରିଦେବ ଏବଂ ସେହି ଏପ୍ରିଲ 1ରୁ 10 ତାରିଖ ମଧ୍ୟରେ ଆପଣଙ୍କ ଭାଗ୍ୟ ବଦଳାଇ ଦେବ। ଏପ୍ରିଲ ମାସରେ ପ୍ରଥମ ଶନିବାର ଦିନ କିମ୍ବା ଏପ୍ରିଲ 1 ତାରିଖରେ ସନ୍ଧ୍ୟା ସମୟରେ ଏକ ଅଶ୍ୱସ୍ଥ ଗଛ ମୂଳରେ ସୋରିଷ ତେଲର ଏକ ଚଉମୁଖୀ ଯାହାକି 4ଟି ମୁହଁ ଥିବା ଦୀପ ଜଳାନ୍ତୁ। ଦୀପ ଜଳାଇବା ସମୟରେ ମନେ ମନେ ଓଂ ସଂ ଶନିଶ୍ଚରାୟ ନମ ଏହି ମନ୍ତ୍ରଟିକୁ 11 ଥର ଜପ କରନ୍ତୁ। ଦୀପ ଜଳାଇ ସାରିବା ପରେ ପଛକୁ ନ ଚାହିଁ ସିଧା ଘରକୁ ଫେରି ଆସନ୍ତୁ। ଏହି ଗୋଟିଏ କାମ କରିବା ଦ୍ୱାରା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରୁ ଶନିଦେବଙ୍କ ଖରାପ ଦୃଷ୍ଟି ଦୂର ହୋଇଥାଏ ଏବଂ ଅଚାନକ ଧନ ପ୍ରାପ୍ତିର ରାସ୍ତା ଖୋଲିଯାଏ।
ବନ୍ଧୁଗଣ, ଶେଷରେ ମୁଁ ଏତିକି କହିବି ଯେ କୁମ୍ଭ ରାଶି ପାଇଁ ଏପ୍ରିଲ 1ରୁ 10 ତାରିଖ ବହୁତ ଭଲ ସମୟ। କିନ୍ତୁ ମନେ ରଖନ୍ତୁ, ଭାଗ୍ୟ ସେତିକି ବେଳେ ସାଥ ଦିଏ ଯେତେବେଳେ ଆପଣ କର୍ମ କରନ୍ତି। ତେଣୁ ଶନିଦେବଙ୍କ ଉପରେ ବିଶ୍ୱାସ ରଖି ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ନିଜ ଜୀବନରେ କୌଣସି ବ୍ୟକ୍ତିଗତ ସମସ୍ୟା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ନିଜର ଜନ୍ମ ତାରିଖ ଏବଂ ସମୟ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବି। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ଓ ପରିବାର ଲୋକଙ୍କ ସହ ସେୟାର କରନ୍ତୁ। ଆପଣଙ୍କୁ ଏମିତି ଭାଗ୍ୟଫଳ ଏବଂ ପ୍ରତିକାର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ।